ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ସମୟରେ ଆମେ ଦେଖିବାକୁ ପାଉ ଯେ ନା, ଦେଖନ୍ତୁ, ଜନସାଧାରଣ ହେଉ ବା ଲୋକମାନେ ହେଉ ନା, ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ସରକାରୀ କର୍ମଚାରୀମାନଙ୍କ ସହିତ ଅଯଥା ଯୁକ୍ତିତର୍କ କରନ୍ତି, ସରକାରୀ କର୍ମଚାରୀଙ୍କ ବିରୋଧରେ ଅପମାନ ଶବ୍ଦକ ବ୍ୟବହାର କରନ୍ତି, ଗାଳିଗୁଲଜ କରନ୍ତି କିମ୍ବା ସରକାରୀ କର୍ମଚାରୀଙ୍କୁ ନା ଧମକ ଚମକ କରନ୍ତି। ତା ସହିତ ସରକାରୀ କର୍ମଚାରୀମାନଙ୍କୁ ବିନା କାରଣରେ ଆକ୍ରମଣ ବି କରିଥାନ୍ତି। ସରକାରୀ କର୍ମଚାରୀମାନଙ୍କୁ ଏମିତି ବି ସମୟ ବି ଆମେ ଦେଖିଛେ ଯେ ବ୍ଲାକମେଲ୍ ମଧ୍ୟ କରନ୍ତି। ଆଉ ବିନା ଅନୁମତିରେ ଯଦି କୌଣସି ଲୋକ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରନ୍ତି ଆଉ ସରକାରୀ ସମ୍ପତ୍ତିକୁ ନଷ୍ଟ କରନ୍ତି କିମ୍ବା ସରକାରୀ ଦଲିଲ ଯଦି ଚୋରି କରନ୍ତି, ତାହେଲେ ଏହି ସବୁ କାର୍ଯ୍ୟକଳାପ ପାଇଁ, ତ ଦେଖନ୍ତୁ ନା, ଏହି ସବୁ କାର୍ଯ୍ୟକଳାପ ପାଇଁ କ'ଣ ନିୟମ ରହିଛି ଆଉ ତା ସମ୍ବନ୍ଧିତ କ'ଣ ଧାରା ରହିଛି ଏବଂ ଏହି ଧାରା ଅନୁଯାୟୀ କ'ଣ ଦଣ୍ଡବିଧାନ ରହିଛି, ଆମେ ଏହି ଭିଡ଼ିଓରେ ଜାଣିବା। ଆଉ ଏ ଭିଡ଼ିଓଟି ଜଣେ ସରକାରୀ କର୍ମଚାରୀ ଜାଣିବା ସହିତ ଜଣେ ସାଧାରଣ ନାଗରିକ ବା ଲୋକମାନେ ମଧ୍ୟ ଜାଣିବା ନିହାତି ଦରକାର। ତ ଏହି ଭିଡ଼ିଓଟିକୁ ନିହାତି ସେୟାର କରିବେ ଲୋକମାନଙ୍କ ପାଖକୁ। ତ ଦେଖନ୍ତୁ, ଏଠି ନା ଯଦି ଜଣେ ଲୋକ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି, ତାହେଲେ ତାହା ସମ୍ବନ୍ଧିତ, ଦେଖନ୍ତୁ ନା, ତାହା ସମ୍ବନ୍ଧିତ ଭାରତୀୟ ଦଣ୍ଡ ସଂହିତା ବିଭାଗର ଧାରା 354 ରହିଅଛି। ଆଉ ସେହି ଧାରା ଅନୁଯାୟୀ, 354 ଧାରା ଅନୁଯାୟୀ 2 ବର୍ଷ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀଙ୍କ ସହ ଯୁକ୍ତିତର୍କ କରନ୍ତି, ତାହେଲେ ତାହା ଧାରା 504 ହିସାବରେ ନା 2 ବର୍ଷ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ତାପରେ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ବିରୋଧରେ ଅପମାନଜନକ ଶବ୍ଦ ବ୍ୟବହାର କରନ୍ତି, ତାହେଲେ ତାହା ଧାରା 504ରେ 2 ବର୍ଷର କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀଙ୍କୁ ଯଦି ଧମକ ଦିଅନ୍ତି, ତାହେଲେ ତାହା ଧାରା 506 ହିସାବରେ ନା 3ରୁ 7 ବର୍ଷର କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଯଦି କରନ୍ତି ବା ଜଣେ ସରକାରୀ କର୍ମଚାରୀ କୌଣସି ଲୋକର ଆକ୍ରମଣର ଶିକାର ହୁଅନ୍ତି, ତାହେଲେ ଧାରା 332 ହିସାବରେ ନା 3ରୁ 10 ବର୍ଷ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଯଦି ବ୍ଲାକମେଲ୍ କରନ୍ତି, ତାହେଲେ ତାହା ଧାରା ଦେଖନ୍ତୁ 383, 84 ଏବଂ 86 ହିସାବରେ ତାହେଲେ 3ରୁ 10 ବର୍ଷର କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ଦେଖନ୍ତୁ, ମୁଖ୍ୟ ଆମେ ପ୍ରାୟ ଦେଖିବାକୁ ମିଳେ ଏହିସବୁ। ଦେଖନ୍ତୁ, ଏବେ ଯେଉଁଟା କହୁଛି, ବିନା ଅନୁମତିରେ ସରକାରୀ କାର୍ଯ୍ୟାଳୟରେ ପ୍ରବେଶ, ତାହେଲେ ଦେଖନ୍ତୁ, ବିନା ଅନୁମତିରେ ଯଦି ସରକାରୀ କାର୍ଯ୍ୟାଳୟରେ ପ୍ରବେଶ କରନ୍ତି, ତାହା ଧାରା 420 ହିସାବରେ 2 ବର୍ଷ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ସରକାରୀ ସମ୍ପତ୍ତି ନଷ୍ଟ ଯଦି କରନ୍ତି, ତାହେଲେ ଦେଖନ୍ତୁ ନା, ସରକାରୀ ସମ୍ପତ୍ତି ଯଦି ନଷ୍ଟ କରନ୍ତି, ତାହେଲେ ଧାରା 78 ହିସାବରେ ନା, ଦେଖନ୍ତୁ ନା, ଧାରା 78 ହିସାବରେ 3 ବର୍ଷ କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ଯଦି କୌଣସି ଲୋକ ଯଦି ସରକାରୀ ଦଲିଲ ଚୋରି କରନ୍ତି, ତାହେଲେ ଧାରା 378 ଏବଂ 79, ଦେଖନ୍ତୁ, 78 ଏବଂ ଧାରା 79 ହିସାବରେ 3 ବର୍ଷର କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ପୁଣି ନା ସରକାରୀ ଦଲିଲକୁ କ୍ଷତି ପହଞ୍ଚାଇବାକୁ ଯଦି କୌଣସି ଲୋକ ଚାହାନ୍ତି, ତାହେଲେ ଧାରା ସେଇ ସେମ୍ ଧାରା ହିସାବରେ 3 ବର୍ଷର କଠୋର କାରାଦଣ୍ଡର ବ୍ୟବସ୍ଥା ରହିଛି। ତାହେଲେ ଦେଖନ୍ତୁ, ଏହି ସବୁ କାର୍ଯ୍ୟ ସମ୍ବନ୍ଧିତ ବା ଏହି ସବୁ କାର୍ଯ୍ୟକଳାପ ସମ୍ବନ୍ଧିତ ଧାରା ରହିଛି ଆଉ ତା ସମ୍ବନ୍ଧିତ ନା ଦଣ୍ଡ ବ୍ୟବସ୍ଥା ମଧ୍ୟ ରହିଛି। ତାହେଲେ ଏହି ଧାରା ଆଉ ଦଣ୍ଡ ବିଧାନ ସମ୍ବନ୍ଧରେ ଜଣେ ସରକାରୀ କର୍ମଚାରୀ କିମ୍ବା ଜଣେ ସାଧାରଣ ନାଗରିକ ନିହାତି ଜାଣିବା ଦରକାର।